ଆମର 1870 ପାଇକ ଯୁଦ୍ଧ ପ୍ରଥମ ହୋଇଥିଲା ଓଡ଼ିଶାର। ତାକୁ ପ୍ରଣବ ମୁଖାର୍ଜୀ ସମର୍ଥନ କରି କହିଥିଲେ। ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଆମେ ଚାହୁଁନୁ ବ୍ଲଫ, ଆମେ ଚାହୁଁନୁ ମିଥ୍ୟା, ଆମେ ଚାହୁଁଛୁ ଆମ ପାଇକ ପିତୃପୁରୁଷମାନେ ଯେଉଁ ଲଢ଼େଇ କରିଥିଲେ 1870 ସେଇଆକୁ ରେକଗ୍ନାଇଜେସନ କର। ଏଠି ଆଜି ଆସିଛୁ ଆମେ ହାରାହାରି 10,000। ଯଦି ଆଜି କିଛି ଆକ୍ସନ୍ ନହେଲା, ନବୀନ ପଟ୍ଟନାୟକ ଯାଇ ଧର୍ମେନ୍ଦ୍ର ଯାଇ ଦିଲ୍ଲୀ ସରକାର ସହିତ ଆଲୋଚନା କରି ଘୋଷଣା ନ କଲେ, ଲକ୍ଷେ ଲୋକ ଯିବୁ ପ୍ରକାଶ ହରିଚନ୍ଦ୍ର ଶ୍ରୀଚନ୍ଦର ନେତୃତ୍ୱରେ ଆଉ ଦିଲୀପ ଶ୍ରୀଚନ୍ଦର ନେତୃତ୍ୱରେ ଆମ ପାଇକ ଭାଇମାନେ ଏକ ଲକ୍ଷେ ଯିବୁ ଦିଲ୍ଲୀ ଘେରାଉ କରିଦେବୁ, ପ୍ରଧାନମନ୍ତ୍ରୀ ଘରେ ପଶିଯିବୁ ଏବଂ ରାଷ୍ଟ୍ରପତି କହିବୁ ତମେ ଘୋଷଣା କରିଥିଲ କର, ତାର ଯାଏ ଆସିବୁ। ଦେଇସାରିଛି ମୁଁ ଲେଖିଛି ଯେ ଆଗରୁ ଏଇମାନେ କରିଥିଲେ, ଯଦି ମୋ କଥା ତମକୁ ଗନ୍ଧେଇଲା ତାହେଲେ ମୁଁ ନିଜକୁ ନିଜେ ଓହରି ଯାଉଛି ଆଉ କ'ଣ।